ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଥିବେ ରାମ କିଛି ଦିନ ପୂର୍ବରୁ ସେ ରୁହି ତାକୁ କିଡ଼ନାପ୍ କରି ରଖିଦେଇଛି। ବର୍ତ୍ତମାନ ସାବିତ୍ରୀ ବ୍ରତରେ ଚିକି କହୁଛି କି ମମି ଏସବୁ କ'ଣ ହେଉଛି? ଆଜି ହେଉଛି ସାବିତ୍ରୀ, ଆଉ ଆଜି ଭଳି ଦିନରେ ମୁଁ ମୋ ସିନ୍ଦୁର ପାଉନି। ତାପରେ କହୁଛି କ'ଣ ତୋ ଝିଅ ଜୀବନରେ କେବେ ବି ଆଉ କିଛି ଭଲ ହେବନି? ତୁ କାହିଁକି ଏମିତି ପରୀକ୍ଷା ନେଉଛୁ? ତାପରେ ଚିକି ସେ ଠାକୁର ସାମ୍ନାରେ ଦେଖିଲା ଗୋଟେ ସିନ୍ଦୁର ଗିନା ଥୁଆ ହେଇଛି, ଯାହାକୁ ସେ ଆଣିକି ସେ ତାର ନିଜ ମଥାରେ ଲଗେଇବାକୁ ଚାହିଁଲା। ଠାକୁର ପାଖରୁ ଆଣିକି ସେ ଲଗେଇଲା ବି। ତାପରେ ସିନ୍ଦୁର ଲଗେଇ ସାରି ପୁଣି ସେଇ ଠାକୁରଙ୍କ ସ୍ଥାନରେ ସେଇ ସିନ୍ଦୁରଟିକୁ ରଖିଦେଲା। ତାପରେ ଚିକି କହୁଛି ମମି ମୁଁ ତ ଜାଣିନି ତୁ ମୋତେ କେଉଁ ସଂକେତ ଦେଉଛୁ, ହେଲେ ମୁଁ ଏତିକି ଜାଣିଛି କି ତୁ ମୋ ସହିତ ସବୁବେଳେ ରହିବୁ। ଏମିତି ଚିକି ଠାକୁରଙ୍କ ସାମ୍ନାରେ କହୁଛି। ତାପରେ ସେ କହୁଛି ଏଇଟା ହେଉଛି ମୋର ପ୍ରଥମ ସାବିତ୍ରୀ। ତାପରେ ସେ କହୁଛି ଆଜି ଭଳି ଦିନରେ ତମ ଆଶୀର୍ବାଦ ମୋ ଉପରେ ଏମିତି ସବୁଦିନ ରହିଥାଉ ମା। ଏମିତି କହିକି ବହୁତ କାନ୍ଦୁଛି ସେ ଠାକୁରଙ୍କ ଆଗରେ। କହୁଛି ମମି ମୋ ସ୍ୱାମୀ କ'ଣ ଆଉ ଫେରିବେନି? ତାପରେ ସେ କହୁଛି କି ମୁଁ ମୋ ଇଂଲିଶ ମିଡ଼ିୟମଙ୍କ ପାଖରେ ଯେମିତି ଜଲ୍ଦି ପହଞ୍ଚିଯାଏ ମମି, ଏତିକି ଆଶୀର୍ବାଦ ତୁ ମୋତେ କର ମମି। ଏମିତି କିଛି କହିକି ସେ ଦେବୀ ମାଆଙ୍କ ଆଗରେ କାନ୍ଦିଲା। ତାପରେ କିଛି ସମୟ ପରେ ରୁହି ଆସିକି ସେଇ ଜାଗାରେ ପହଞ୍ଚିକି ଚିକିକି ଦେଖୁଥାଏ। ତାପରେ ଚିକି ସେମିତି କାନ୍ଦୁଥାଏ। ତାପରେ ଦେବୀ ମାଆଙ୍କ ଫଟୋ ଆଗରେ ସେ ନମସ୍କାର ହୋଇ ହାତ ଯୋଡ଼ି କହୁଛି କାନ୍ଦୁଛି, ଆଉ ରୁହି ତାକୁ ସେମିତି ଦେଖୁଛି। ଆପଣମାନେ ଏହି ଧାରାବାହିକକୁ ଦେଖିବାକୁ ଚାହୁଁଛନ୍ତି ଯଦି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ସବୁ କରନ୍ତୁ। ଧନ୍ୟବାଦ। ତାପରେ ଚିକିର ଆଗକୁ ଆପଣ ଯେଉଁ ବି ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଥ୍ୟାଙ୍କ ୟୁ।